ସବୁ ଜିମାଭରା ମନମୁଗ୍ଧକର ପ୍ରାକୃତିକ ପରିବେଶ, ସୁଉଚ୍ଚ ପାହାଡ଼ ଆଉ ସୁନ୍ଦର ସୁନ୍ଦର ସବୁଜିମା ଉଦ୍ୟାନରେ ପରିପୂର୍ଣ୍ଣ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ବରଦାୟିନୀ ପାହାଡ଼ସ୍ଥିତ ସ୍ୱପ୍ନ ମହାବୀରଙ୍କ ପୀଠ। ଯେତେବେଳେ ମୋ ଜୀବନରେ ଦୁଃଖ ଆସେ ମୁଁ ସେତିକିବେଳେ କାନ୍ଦି ପକାଏ ଯେ ପ୍ରଭୁ ମାନେ ଏଇଥିରୁ ମୋତେ ବର୍ତ୍ତମାନ କ'ଣ କରିବି, ମୋର ତ ଆଶା କେହି ନାହାନ୍ତି। ମାନେ ଏମିତି ଭାବରେ ମୁଁ ମାନେ ସେଇଥିରୁ ରକ୍ଷା ପାଇଯାଏ। ତାପରେ ମୁଁ ଭାବିଛି ପ୍ରଭୁ ଏମିତି ତ କରୁଣା, ମାନେ ଏଗୁଡ଼ାକ ମାନେ ବହୁତ ଜିନିଷ ପ୍ରଭୁଙ୍କର ଅଛି, ମୁଁ କିଛି କହିପାରୁନି। ମାନେ ମୋ ଜୀବନରେ ବହୁତ ଘଟଣା ଘଟିଛି ଯେଉଁଗୁଡ଼ାକ ବି ମୁଁ ଦୁଃଖ ପଡ଼ିଲା ବେଳେ ମୁଁ ପ୍ରଭୁଙ୍କୁ କହେ ପ୍ରଭୁ ମୋତେ ରକ୍ଷା କର। ମାନେ ସେଇଥିରୁ ମଧ୍ୟ ମୁଁ ରକ୍ଷା ପାଇଛି ସବୁଥିରୁ। ପ୍ରାଚୀନ କାଳରୁ ଏହି ପ୍ରସିଦ୍ଧ ଦର୍ଶନୀୟ କ୍ଷେତ୍ରରେ ସାଧୁସନ୍ଥମାନେ ସ୍ୱପ୍ନ ମହାବୀରଙ୍କୁ ଆରାଧନା କରିଆସୁଛନ୍ତି। ଦଶପଲ୍ଲା ସହରଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର ସହ ଅନେକ ପୌରାଣିକ ଘଟଣାବଳୀ ସହିତ ଯୋଡ଼ି ହୋଇ ରହିଛି ସ୍ଥାନୀୟ ଲୋକଙ୍କ ଭରସା ଆଉ ବିଶ୍ୱାସ, ଯାହା ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ମୋର ନିହାତି ଠାକୁରଙ୍କ ପରେ ଆତ୍ମବିଶ୍ୱାସ ଏବଂ ମୁଁ ଧୈର୍ଯ୍ୟର ସହ ଠାକୁରଙ୍କୁ ଡାକେ ଆଉ ଧୈର୍ଯ୍ୟର ସହ ଠାକୁରଙ୍କୁ ନିବେଦନ କରେ ପ୍ରଭୁ ରକ୍ଷା କରନ୍ତୁ ମୋତେ। ଏହା ହେଲା ମୋର ବିଶେଷ ଅନୁଭୂତି। ଠାକୁର ସତ ଅଛନ୍ତି, ଭାବରେ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। କିମ୍ବଦନ୍ତୀ ଅନୁଯାୟୀ ଦଶପଲ୍ଲାର ତତ୍କାଳୀନ ଭୋଇବଂଶର ରାଜା ବରଦାୟିନୀ ପାହାଡ଼ରେ ମହାବୀରଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ମାତ୍ର ଦୀର୍ଘ ଦିନ ଧରି ଏହି ବରଦାୟିନୀ ପାହାଡ଼ରେ ପ୍ରଭୁ ମହାବୀର ଲୁକାୟିତ ଅବସ୍ଥାରେ ରହିଥିଲେ। ଏଠି ଯେଉଁ ପ୍ରାକୃତିକ ଶୋଭା ଅଛି ଗୋଟେ ପାହାଡ଼ ଉପରେ, ଯାହାକି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏଠି ଗୋଟେ ମାନସିକ ଯାହା କରାଯାଏ ତାହା ପୂରଣ ହୁଏ ବୋଲି ଆମେ ଶୁଣିକି ଆସିଛୁ। ରାମ ମନ୍ଦିରଟା ଅଛି, ହନୁମାନ ମନ୍ଦିରଟେ ଅଛି, ଆଉ ସେଇଟା ଯେଉଁ ହନୁମାନ ମନ୍ଦିର ଅଛି ତାହା ଗୋଟେ ଗୁମ୍ଫା ଭିତରେ ରହିଲା ଭଳିଆ ଲାଗୁଛି। ସେଇଟା ଦେଖି ବହୁତ ଖୁସି ଲାଗୁଛି। ୧୯୮୦ ମସିହାରେ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ୱପ୍ନାଦେଶ ହେବା ପରେ ସ୍ୱପ୍ନ ମହାବୀରଙ୍କ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର ହୋଇଥିଲା। ସେବେଠାରୁ ଏହି ପୀଠର ମହାତ୍ମ୍ୟ ବଢ଼ିଥିବା ବେଳେ ଏହି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଅଖଣ୍ଡ ବିଶ୍ୱାସ ଅଛି ଯେ ଅନୁଭୂତି ବିଷୟ ବୋଲି କହିବାକୁ ଗଲେ, ଯଦି ଏଇଟା ଗୋଟେ ପୁରା ଜଙ୍ଗଲ ହେଇକି ଥିଲା, ଏଇ ଜାଗାରେ ଭାଲୁ ରହୁଥିଲା, ବାଘ ରହୁଥିଲା, ବିଶେଷତଃ ଭାଲୁ ସହିତ ଆମେ ମଧ୍ୟ ବହୁତ ଥର ଦେଖା ସାକ୍ଷାତ ହେଇଛୁ, କିନ୍ତୁ କୌଣସି ଦିନ ଆଘାତ କରିନି। ଏମିତିକି ବିନା ଲାଇଟ୍ରେ ମଧ୍ୟ ଆମେ ଯିବାଆସ କରୁ। ଆମର ଏଇଠୁ ଏଇ ବରଦାନୀ ପାହାଡ଼ରୁ ଆମ ଘର ଅତି କମ୍ ସେ 3 କିଲୋମିଟର ଡିଷ୍ଟାନ୍ସ ହେବ। 3 କିଲୋମିଟର ଡିଷ୍ଟାନ୍ସରେ ଆମେ ଅନ୍ଧାରରେ ଯିବାଆସ କରୁ, କିନ୍ତୁ ଦିନକ ପାଇଁ କୌଣସି ଆଘାତ ପ୍ରାପ୍ତ ହେଇନୁ। ଏହି ବିଶ୍ୱାସ ଅଛି ଯେ ନାହିଁ, ଏଇ ପ୍ରଭୁଙ୍କ ପାଖକୁ ଯିଏ ଆସେ ତାର କୌଣସି ବିଘ୍ନ ହୁଏନି ଏବଂ ସେ ମଧ୍ୟ ମାନେ ଦୁଃଖ ହରଣ କରନ୍ତି, ସବୁ ପ୍ରକାର ଇଏ କରନ୍ତି। ବର୍ଷ ବର୍ଷ ଧରି ନିଜର ମନସ୍କାମନା ପୂର୍ଣ୍ଣ ହେଉନଥିବା ଶ୍ରଦ୍ଧାଳୁମାନେ ଏହିଠାରେ ସ୍ୱପ୍ନ ମହାବୀରଙ୍କୁ ଆରାଧନା କରିବା ସହ ମାନସିକ ରଖିଥାନ୍ତି। ଏହା ସହିତ ମନ୍ଦିର ବେଢ଼ାରେ ଅଖଣ୍ଡ ଦୀପ ବସାଇ ମହାବୀରଙ୍କ ଆଶୀର୍ବାଦ ପ୍ରାପ୍ତ କରୁଥିବା ଶ୍ରଦ୍ଧାଳୁମାନେ ମତ ରଖିଛନ୍ତି। ଯାହା ବି ଏଠି ଠାକୁରଙ୍କ ପାଖକୁ ଆସନ୍ତି ମାନସିକ କରିବାକୁ, ଯାହା ତାଙ୍କ ମନ ଖୁସିରେ ଯାହା ଯେମିତି କରନ୍ତି, କାହାକୁ କିଛି ବାଧ୍ୟବାଧ୍ୟତା କରାହୁଏନି। ଆଉ ଠାକୁରଙ୍କର ମାଜଣା ହୁଏ, ମାନସିକ ଗୁହା ମଧ୍ୟ କରାଯାଏ। ଠାକୁରଙ୍କର ଏଠି ଏମିତି ଗୋଟେ ମହିମା ଅଛି, କହିଲେ କିଛି କରିପାରିବନି, ଯାହା କରିପାରିବ କରିଦେବ।
ଯିଏ କୁହେ ସେଇଟା କରେନି, ଠାକୁରଙ୍କୁ ଗୋଟେ ସମର୍ପଣ ଭାବ ସେଇ ଜିନିଷଟା, ଏଇ ଜିନିଷଟା ଏଇ ପୀଠରେ ଗୋଟେ ଉଡ଼ ମହତ୍ତ୍ୱ ଗୋଟେ ରହିଛି ଆଉ ସୀତାର। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ଓ ରାମନବମୀରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ସେହିପରି ଏହି ମନ୍ଦିରର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ଓ ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି।